ଗତକାଲି ସମଗ୍ର ଦିନ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଭ୍ରମଣ କରି କରି ମୃଗମାନଙ୍କର ସନ୍ଧାନ ମିଳିଲା ନାହିଁ। ସୂର୍ଯ୍ୟାସ୍ତ ପରେ ଲତା ପତ୍ର ପରିପୂର୍ଣ୍ଣ ବୃକ୍ଷ ମୂଳରେ ଆଶ୍ରୟ ନେବାକୁ ହେଲା। ଆଜି ସକାଳୁ ମଧ୍ୟ ପୁଣି ଅଶ୍ୱପୃଷ୍ଠରେ ବୁଲି ବୁଲି ମୁଁ ଭୀଷଣ କ୍ଳାନ୍ତ। ଜଳ ଏବଂ ଆହାର ବିନା ମୁଁ ଦୁର୍ବଳ ହେଇ ପଡ଼ୁଛି ମହାମନ୍ତ୍ରୀ। ସୈନ୍ୟ ସାମନ୍ତଙ୍କର ମଧ୍ୟ ଠିକ୍ ସେଇ ଅବସ୍ଥା ମଣିମା। ସେମାନେ ଅରଣ୍ୟରେ ଭ୍ରମଣ କରି ମୃଗମାନଙ୍କର ସନ୍ଧାନ କରିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଛନ୍ତି। କେହି କେହି ବୃକ୍ଷର କୋମଳ ପତ୍ର ଆହାର କରୁଛନ୍ତି କ୍ଷୁଧାର୍ଥ ହୋଇ। ତେବେ ଉପାୟ କ'ଣ ମହାମନ୍ତ୍ରୀ? ଉପାୟ? ହଁ, ମନେ ପଡ଼ିଲା ମଣିମା। ଏଇ ଅରଣ୍ୟର ଉପାନ୍ତରେ ସିଦ୍ଧ ଋଷି ଯମଦଗ୍ନିଙ୍କର ଆଶ୍ରମ। ତାଙ୍କ ଆଶ୍ରମରେ ଅତିଥି ହେଲେ ସେ ନିଶ୍ଚୟ ଆହାର ସେବନର ବ୍ୟବସ୍ଥା କରିପାରନ୍ତି। ଏ କି ଆଶ୍ଚର୍ଯ୍ୟ କଥା କହୁଛ ମହାମନ୍ତ୍ରୀ। ଜଣେ ସାମାନ୍ୟ ଫଳମୂଳ ଭକ୍ଷଣକାରୀ ଋଷି ଆମର ଶତ ଶତ ସୈନ୍ୟମାନଙ୍କର ଭୋଜନ ବ୍ୟବସ୍ଥା କରିବେ କିପରି? ତଥାପି ଆସନ୍ତୁ ମହାରାଜ, ଥରେ ଋଷିଙ୍କୁ ଦର୍ଶନ କରିବା, ଭୋଜନ ବ୍ୟବସ୍ଥା କରିବା ପାଇଁ ଅନୁରୋଧ ଜଣାଇବା। କାଳେ ଋଷି କିଛି ବ୍ୟବସ୍ଥା କରିପାରନ୍ତି। ବେଶ, ଚାଲ ତେବେ ମହାମନ୍ତ୍ରୀ, ଉପବନର ଉପାନ୍ତକୁ ଅଗ୍ରସର ହୁଅ। ଆଗମନ କରନ୍ତୁ ମଣିମା। ଏହି ଆଶ୍ରମର ପରିବେଶ କି ଆନନ୍ଦଦାୟକ ମହାମନ୍ତ୍ରୀ। ଫଳ ପୁଷ୍ପଲତା ପରିପୂର୍ଣ୍ଣ ଆଶ୍ରମରେ ପାଦ ଦେବା କ୍ଷଣି ହୃଦୟରେ ଜାତ ହେଉଛି ପରମ ଶାନ୍ତି। କ୍ଷୁଧା ତୃଷା ଆପେ ଆପେ ନିବାରିତ ହେଇଯାଉଛି। ଯମଦଗ୍ନିଙ୍କର ଏ ଆଶ୍ରମ ଶାନ୍ତିର ଆସ୍ପଦ ମଣିମା। ଅଗ୍ରସର ହୁଅନ୍ତୁ, ପ୍ରଥମେ ଋଷି ଯମଦଗ୍ନିଙ୍କୁ ଦର୍ଶନ କରିବା। ଚାଲ ମହାମନ୍ତ୍ରୀ। ଏଇ ତ ସମ୍ମୁଖରେ ଦଣ୍ଡାୟମାନ ଋଷି ଶ୍ରେଷ୍ଠ ଯମଦଗ୍ନି। ଆମର ପରମ ସୌଭାଗ୍ୟ ମଣିମା। ଆଶ୍ରମରେ ପ୍ରବେଶ ପୂର୍ବରୁ ଆମେ ମୁନିଙ୍କର ଦର୍ଶନ ଲାଭ କଲେ। ପ୍ରଣତି ଘେନନ୍ତୁ ଋଷିଶ୍ରେଷ୍ଠ ଯମଦଗ୍ନି। ପ୍ରଣାମ ଘେନନ୍ତୁ ମହର୍ଷି। କିଏ? ରାଜାଧିରାଜ କାର୍ତ୍ତବୀର୍ଯ୍ୟ, ମହାମନ୍ତ୍ରୀ ସୁକର୍ଣ୍ଣ। ଏ ଆଶ୍ରମର ଆଜି ପରମ ସୌଭାଗ୍ୟ ଯେ ବୀର ଶ୍ରେଷ୍ଠ ରାଜା କାର୍ତ୍ତବୀର୍ଯ୍ୟ ମନ୍ତ୍ରୀ ସୁକର୍ଣ୍ଣଙ୍କୁ ଆଶ୍ରମ ଅତିଥି ରୂପେ ଲାଭ କରିଛି। କେବଳ ଆମେ ଦୁଇ ଜଣ ଆସିନାହୁଁ ମହର୍ଷି, ଶତାଧିକ ସୈନ୍ୟ ସାମନ୍ତ ଓ ପାତ୍ରମନ୍ତ୍ରୀ ଆମ ସହିତ ଆଗମନ କରିଛନ୍ତି। ମୁଁ ଆନନ୍ଦିତ ମହାରାଜ କାର୍ତ୍ତବୀର୍ଯ୍ୟ। ସମସ୍ତଙ୍କୁ ଆମନ୍ତ୍ରଣ କରୁଛି ଆଶ୍ରମ ମଧ୍ୟକୁ। ଆସନ୍ତୁ, ବିଶ୍ରାମ ଗ୍ରହଣ କରନ୍ତୁ। ନା ମହର୍ଷି, ଆମେ ବିପଦରେ ପଡ଼ି ଆପଣଙ୍କର ଶରଣାପନ୍ନ ହୋଇଛୁ। ବିପଦ? ମହାରାଜ କାର୍ତ୍ତବୀର୍ଯ୍ୟଙ୍କୁ କି ବିପଦ ପଡ଼ିପାରେ ମହାମନ୍ତ୍ରୀ? ହଁ ମହର୍ଷି, ଗତକାଲିଠାରୁ ଆମେ ମୃଗୟା ଆଶାରେ ଅରଣ୍ୟ ମଧ୍ୟରେ ଭ୍ରମଣ କରି ନିଷ୍ଫଳ ହେଇଛୁ। ସୈନ୍ୟ ସାମନ୍ତଙ୍କ ସହିତ ଆମେ ଖୁବ୍ କ୍ଷୁଧାର୍ତ ତୁଷାର୍ତ। ଆମକୁ ଭୋଜନ ଦାନ କରି ପ୍ରାଣରକ୍ଷା କରିପାରିବେ ମହର୍ଷି? ଯମଦଗ୍ନିଙ୍କ ଆଶ୍ରମରୁ କେହି କେବେ ରିକ୍ତ ହସ୍ତେ ଫେରି ନାହିଁ ମହାଭାଗ। ଏକି କଥା ମହାରାଜ, ଅତିଥି ତୁମେ ମୋ ଆଶ୍ରମେ ଆଜ। ବୀର ଶ୍ରେଷ୍ଠ হে, ভোজন দেবা মো কার্য। বীর শ্রেষ্ঠ হে। পাত্র মন্ত্রী সেনা যেতে আহার সেবন করি সমস্তে। বীর শ্রেষ্ঠ হে, ফেরিবে আনন্দ চিত্তে। বীর শ্রেষ্ঠ হে। କଣ କହିଲେ ମହର୍ଷି? ଆମ ସମସ୍ତଙ୍କୁ ଆହାର ସେବନ ପାଇଁ ବ୍ୟବସ୍ଥା କରିହେବ ଏଇ ଆଶ୍ରମରେ? ହଁ ମହାରାଜ, ଭଗବାନଙ୍କ କରୁଣା ଫଳରେ ସବୁ ସମ୍ଭବ ହୋଇପାରିବ। କିନ୍ତୁ ପ୍ରଥମେ ସୈନ୍ୟ ସାମନ୍ତକୁ ଆଶ୍ରମରେ ବିଶ୍ରାମ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ମହାରାଜ। ମୁଁ ଭୋଜନ ଲାଗି ବ୍ୟବସ୍ଥା କରୁଛି। ଆସନ୍ତୁ ମଣିମା। ଏ କି ଆଶ୍ଚର୍ଯ୍ୟକର ଘଟଣା ମହାମନ୍ତ୍ରୀ। ଅରଣ୍ୟ ମଧ୍ୟରେ ଥିବା ଏହି କ୍ଷୁଦ୍ର ଆଶ୍ରମ ମଧ୍ୟକୁ ସୁସ୍ୱାଦୁ ରାଜକୀୟ ଖାଦ୍ୟ ଆସିଲା କୋଉଠୁ? ପୁଣି ଶତ ଶତ ସୈନ୍ୟ
ପରିପୂର୍ଣ୍ଣ ଭୋଜନ କରିବାର ସୁଯୋଗ ପାଇଲେ କିପରି? ଏତେ ଖାଦ୍ୟ ପାକଶାଳାରେ କିପରି ଏତେ ଶୀଘ୍ର ପ୍ରସ୍ତୁତ ହୋଇପାରିଲା ମହାମନ୍ତ୍ରୀ? ଆଚମ୍ବିତ କଥା ମଣିମା। ଅବିଳମ୍ବେ ଯେ ଶତ ଶତ ସୈନ୍ୟ ସାମନ୍ତ ମନ୍ତ୍ରୀ ମହାରାଜଙ୍କ ପାଇଁ ଯମଦଗ୍ନିଙ୍କ ଆଶ୍ରମରୁ ସୁସ୍ୱାଦୁ ଭୋଜନ ମିଳିପାରିବ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରିନଥିଲି। କିନ୍ତୁ ଏ ଖାଦ୍ୟ ଆସିଲା କୋଉଠୁ? କୁହୁକ ଜାଣନ୍ତି ଋଷି ଯମଦଗ୍ନି ଦେଲେ ଆଣି କ୍ଷୀରି ପୁରୀ। ରାଜନରର ଯେତେ ସୁପକାର ପାରିବେ କି ଏହା କରି। ହେ ରାଜ ମୁଖ ସୁବାସିତ ଦେଖ ଆଜ ହେ ରାଜ। ନା, ତଥାପି ମୋ ମନରେ ଜାତ ହେଉଛି ସନ୍ଦେହ। ତମେ ଯାଅ ମହାମନ୍ତ୍ରୀ, ସମଗ୍ର ଆଶ୍ରମ ବୁଲି ଦେଖ, ପରୀକ୍ଷା କର ଋଷି ଯମଦଗ୍ନି ଏ ରାଜକୀୟ ଖାଦ୍ୟ ଆଣିଲେ କୋଉଠୁ। ଆପଣ ଅପେକ୍ଷା କରନ୍ତୁ ମଣିମା, ମୁଁ ଅଳ୍ପ ସମୟ ମଧ୍ୟରେ ପ୍ରକୃତ ତଥ୍ୟ ସଂଗ୍ରହ କରି ପ୍ରତ୍ୟାବର୍ତ୍ତନ କରୁଛି। ଯାଅ ମହାମନ୍ତ୍ରୀ। କ'ଣ କହିଲ ମହାମନ୍ତ୍ରୀ? କାମଧେନୁ ଗାଭୀ ମୁହୂର୍ତ୍ତକ ମଧ୍ୟରେ ଏସବୁ ଦାନ କରିଛି? ହଁ ମଣିମା, ଅଦ୍ଭୁତ ଗାଭୀ ସେ। ଦେଖିବାକୁ ଯେପରି ମନଲୋଭା, ସେହିପରି ଅଦ୍ଭୁତ ଗୁଣରେ ପରିପୂର୍ଣ୍ଣ। ମହାମନ୍ତ୍ରୀ, ମଣିମା, ମୁଁ ଋଷି ଯମଦଗ୍ନିଙ୍କୁ ଅନୁରୋଧ କରିବି କାମଧେନୁକୁ ମୋତେ ପ୍ରଦାନ କରିବା ପାଇଁ। ଅନୁରୋଧ ନିଷ୍ଫଳ ହେବ ମହାରାଜ। ଋଷି ଯମଦଗ୍ନି କାମଧେନୁକୁ କନ୍ୟାଠାରୁ ଅଧିକ ସ୍ନେହ କରି ପାଳନ କରିଛନ୍ତି। ଋଷି ଯଦି କାମଧେନୁକୁ ପ୍ରଦାନ କରିବା ପାଇଁ ଅନିଚ୍ଛା ପ୍ରକାଶ କରନ୍ତି, ତେବେ ବଳପୂର୍ବକ ମୁଁ ଗାଭୀଟିକୁ ଘେନିଯିବି ମହାମନ୍ତ୍ରୀ। ହଁ ମହାରାଜ, ଆପଣ ଉଚିତ କହିଛନ୍ତି। ଋଷି ଯମଦଗ୍ନି ଏ ରାଜ୍ୟର ପ୍ରଜା, ସେ ରାଜାଦେଶ ପାଳନ କରିବାକୁ ବାଧ୍ୟ। ଏଇ ତ ଋଷି ଏଣିକି ଆସୁଛନ୍ତି। ମହାରାଜ କାର୍ତ୍ତବୀର୍ଯ୍ୟ ଆହାର ସେବନ କରି ସନ୍ତୋଷ ଲାଭ କଲେ ତ? ହଁ ମହର୍ଷି, ସମସ୍ତେ ସନ୍ତୁଷ୍ଟ। କିନ୍ତୁ କୁହନ୍ତୁ ମହାରାଜ। ମୁଁ ଆପଣଙ୍କ ଠାରୁ ଗୋଟିଏ ଭିକ୍ଷା ମାଗିବାକୁ ଚାହେଁ, ଆପଣ ପ୍ରଦାନ କରିବେ ତ? ବନବାସୀ ଋଷି ସର୍ବଦା ଭିକ୍ଷା ଗ୍ରହଣ କରନ୍ତି ମହାରାଜ। ଭିକ୍ଷାଦାନର କ୍ଷମତା ଋଷି ନିକଟରେ କାହିଁ? କାମଧେନୁ ଗାଭୀ ମୁହିଁ ଭିକ୍ଷା ଚାହେଁ ରାଜା ହୋଇ। ଦିଅ ଋଷି ଅବିଳମ୍ବେ ନ କର ଡେରି। ରାଜନରକୁ ନେଇ ସଯତ୍ନେ ରଖିବି ମୁହିଁ। ନଦେଲେ ମୁଁ ବଳାତ୍କାରେ ନେବି ଓଟାରି। ରାଜା ଦେଶ କର ପାଳନ ନ କରି ଶୋଚନା ତିଳେ ଭୃଗୁ ନନ୍ଦନ। ନା, ଏ କି ଅସଙ୍ଗତ କଥା ତୁମେ କହୁଛ ମହାରାଜ କାର୍ତ୍ତବୀର୍ଯ୍ୟ? ଏ କି ଅଦ୍ଭୁତ ଭିକ୍ଷା ମାଗୁଛ? କାମଧେନୁ ଯେ ମୋର କନ୍ୟା, ତାକୁ ଦାନ କରିବା ପାଇଁ ମୁଁ ଅକ୍ଷମ। ଏ ରାଜଦେଶ ଋଷି ଯମଦଗ୍ନି, ଯଦି ସ୍ୱଇଚ୍ଛାରେ ଆପଣ କାମଧେନୁ ମୋ ହସ୍ତରେ ଅର୍ପଣ ନ କରନ୍ତି, ତେବେ ମୁଁ ତାକୁ ବଳପୂର୍ବକ ଘେନିଯିବି ନିଜ ରାଜ୍ୟକୁ। ଅସମ୍ଭବ! ବନବାସୀ ଋଷି ଯମଦଗ୍ନିକୁ ତୁମେ ଏତେ ହୀନ ବୀର୍ଯ୍ୟ ଭାବ ନାହିଁ ରାଜା କାର୍ତ୍ତବୀର୍ଯ୍ୟ। ନିଜ କନ୍ୟା କାମଧେନୁର ସୁରକ୍ଷା ପାଇଁ ସେ ମଧ୍ୟ ଅସ୍ତ୍ର ଧାରଣ କରିବ ତୁମ ବିପକ୍ଷରେ। ସତେ ଏତେ ସାହସ? ଆରେ ଜଟାଧାରୀ ବନ ଭୁଲା ପଶୁ ବନଚାରୀ। ଆରେ ଜଟାଧାରୀ ବନ ଭୁଲା ପଶୁ ବନଚାରୀ। ମରଣକୁ କିମ୍ପା କରୁଛୁ ବରଣ, ଶରଣ ପଶିଲେ ପାଇବୁରେ ପ୍ରାଣ। ଆରେ ମନେ ଥିଲେ ଭୟ କାମଧେନୁ ଦିଅ। ମନେ ଥିଲେ ଭୟ କାମଧେନୁ ଦିଅ। ସୈନ୍ୟ ସହ ମୁହିଁ ଯିବି ଫେରି। ବାଚାଳଙ୍କ ପରି ପ୍ରଳାପ ନ କରି ଶୀଘ୍ର ଏ ଆଶ୍ରମ ତ୍ୟାଗ କରି ଚାଲିଯାଅ ରାଜା କାର୍ତ୍ତବୀର୍ଯ୍ୟ। ଅତିଥି ରୂପେ ସତ୍କାର ଲାଭ କରିବା ପାଇଁ ତୁମେ ଅଯୋଗ୍ୟ। ମହାମନ୍ତ୍ରୀ, ଆଦେଶ ମଣିମା। ସୈନ୍ୟ ସାମନ୍ତଙ୍କୁ ନିର୍ଦ୍ଦେଶ ଦିଅ,
सेमाने एही क्षणी ऋषि आश्रम रे अग्नि संयोग करी छारखार कर दियंतु एवं संगरे बांधि नियंतु गाभी कामधेनु को। ଯଥା ଆଜ୍ଞା ମଣିମା। ବେଶ ତେବେ ଆକ୍ରମଣର ପ୍ରତିରୋଧ ପାଇଁ ମୁଁ ମଧ୍ୟ ଯୁଦ୍ଧରେ ଅବତୀର୍ଣ୍ଣ ହେଉଛି କାର୍ତ୍ତବୀର୍ଯ୍ୟ। प्रतिरोध जटाधारी ऋषि युद्ध करिब महापराक्रमी कार्तवीर्य विपक्ष रे। ମା କାମଧେନୁ ତୋ ନିଜକୁ ତୁ ରକ୍ଷା କରିବା ପାଇଁ ସୈନ୍ୟ ସାମନ୍ତ ଜନ୍ମ ଦେ ମା, ନଚେତ ଏ ମୂର୍ଖ କାର୍ତ୍ତବୀର୍ଯ୍ୟ ହସ୍ତରୁ ତୋତେ ରକ୍ଷା କରିବା ଅସମ୍ଭବ ହୋଇପଡ଼ିବ। ଏ କି ଆଶ୍ଚର୍ଯ୍ୟକର କଥା! ଋଷି ଆଶ୍ରମ ଭିତରୁ ଶତ ଶତ ସୈନ୍ୟ ଅସ୍ତ୍ରଶସ୍ତ୍ର ଧରି ଆକ୍ରମଣର ପ୍ରତିରୋଧ କରୁଛନ୍ତି, ଛତ୍ରଭଙ୍ଗ ଦେଉଛନ୍ତି ଆମ ପକ୍ଷର ଯୋଦ୍ଧା ସୈନିକମାନେ। ଏ କଣ ମହାମନ୍ତ୍ରୀ, ବାରମ୍ବାର ପରାସ୍ତ ହେବାକୁ ପଡୁଛି ସାମାନ୍ୟ ଋଷି ଯମଦଗ୍ନିଙ୍କ ନିକଟରୁ। ଆଉ ତୁମର ରକ୍ଷା ନାହିଁ କୃତଜ୍ଞ କାର୍ତ୍ତବୀର୍ଯ୍ୟ। ପ୍ରାଣପତି ଆଶା ଥିଲେ ଶୀଘ୍ର ଏ ଆଶ୍ରମ ତ୍ୟାଗ କରି ଚାଲିଯାଅ। ଶୁଣୁଛ ମହାମନ୍ତ୍ରୀ ଋଷିଙ୍କର ଆସ୍ଫଳନକୁ। ଭାବିବାକୁ ଆଉ ସମୟ ନାହିଁ ମହାରାଜ। ପଳାୟନ ହିଁ ବର୍ତ୍ତମାନ ଶ୍ରେୟସ୍କର ପନ୍ଥା। ଆମର ସମସ୍ତ ସୈନ୍ୟ ପ୍ରାଣ ବିକଳରେ ଛତ୍ରଭଙ୍ଗ ଦେଇଛନ୍ତି। ଏଣିକି ନିଜକୁ ରକ୍ଷା କରିବା ଅସମ୍ଭବ ହୋଇପଡ଼ିବ ମହାରାଜ। ଅସମ୍ଭବ? କିନ୍ତୁ କାର୍ତ୍ତବୀର୍ଯ୍ୟ କେବେ ଛତ୍ରଭଙ୍ଗ ଦେଇ ନପାରେ। ମୋର ଶେଷ ଅସ୍ତ୍ର ମହାଦଣ୍ଡକୁ ମୁଁ ଯମଦଗ୍ନିଙ୍କ ଉପରକୁ ନିକ୍ଷେପ କରିବି ମହାମନ୍ତ୍ରୀ। ଏ ଅସ୍ତ୍ର ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର ବ୍ରହ୍ମା ବିଷ୍ଣୁ ସମସ୍ତଙ୍କୁ ବିନାଶ କରିପାରେ। ସମ୍ଭାଳରେ ଭଣ୍ଡ ପେଶେ ମହାଦଣ୍ଡ ସ୍ୱର୍ଗ ମଣ୍ଡଳକୁ ଜୀବ ଭେଦି। ସମ୍ଭାଳରେ ଭଣ୍ଡ ପେଶେ ମହାଦଣ୍ଡ ସ୍ୱର୍ଗ ମଣ୍ଡଳକୁ ଜୀବ ଭେଦି। ତୋର ଗଣ୍ଡି ମୁଣ୍ଡ କରିବ ଦ୍ୱିଖଣ୍ଡ, ତୋର ଗଣ୍ଡି ମୁଣ୍ଡ କରିବ ଦ୍ୱିଖଣ୍ଡ, ବଜ୍ରକୁ ପାରେ ଏ ଦଣ୍ଡ ଛେଦି। ଯାଅ ମହାଦଣ୍ଡ, ଗର୍ବ ଚୂର୍ଣ୍ଣ କର ଭଣ୍ଡ ତପସ୍ୱୀର। ଉପଯୁକ୍ତ ଶାସ୍ତି ଲାଭ କରିଛି ଭଣ୍ଡ ତପସ୍ଚାରୀ। ମହାରାଜ କାମଧେନୁ ଗାଭୀକୁ ବନ୍ଧନ କର ତ ମହାମନ୍ତ୍ରୀ। ନା ମହାରାଜ, ଆଶ୍ରମ ମଧ୍ୟରେ କାମଧେନୁର ସନ୍ଧାନ ମିଳୁନାହିଁ। ସେ କେଉଁଆଡ଼େ ଅନ୍ତର୍ଧାନ ହୋଇଯାଇଛି। ତାହେଲେ ବିଳମ୍ବ ନ କରି ଆସ ମୋ ସାଥିରେ। କେଉଁଆଡ଼େ ଗଲା ଗାଭୀ ଖୋଜିବା ତାହାକୁ। ଚାଲନ୍ତୁ ମଣିମା। स्वामी, ये कौन है स्वामी? पंचपुत्र जनक होई तुम्हें देह त्याग कला बेले कहारी मुख दर्शन कर पारिल नहीं। मते शेषरे एकुटिया छाड़ी गल वैद्य दशा भोग करने। किए पुत्र परशुराम? ए कौन माँ, तुम आखिरी लुह कौन होइछि? अरे बाबू परशुराम भाग्य मोर हेला बाम महाजोगी पिता हेले रणे विनाश कार्तवीर्य महाराज कलाई मंद कार्य स्वामी चिता नळे हेबे देवी मुहि झास देवी मुहि झास। पुष्कर तीर्थरे तपस्या करुथिबा समय मु समस्त संवाद श्रवण करिछि माँ।
तथापि विश्वास न करी एठिकी धाई आसिथिली प्रकृत तथ्य जानिबा पई। एबे बुझिली दुष्ट पामर राजा कार्तवीर्य मोर पितृहंता। भय कर नाई माँ, परशुरामर सती माता रेणुका सीमंतरु जो पामर सिंदूर लिभाई देइछि मु ता उपरे कठोर प्रतिशोध नेबी। केवल सेथिकी नुहे माँ, समग्र पृथ्वी को एक विंश बार निक्षत्रिय करी से क्षत्रिय रक्तरे पितृ तर्पण करिबी। सत कहूछु बाबा परशुराम, तोरे अभागिनी जननी रेणुकर स्वामी हंता प्रति तू प्रतिशोध नेबु? हाँ माँ, मोरे त्रिवार शपथ। शुण आग मात करुछि शपथ जमदग्नि सुत परशुराम करि थर हर एक विंश बार निक्षेत्री करिबी धरा धाम। क्षत्रिय राजन कार्तवीर्य राण प्रथमे बधिबी परशुघाते ए महिमंडल हे बटलमल ए महिमंडल हे बटलमल प्लावित होइब रक्त स्रोते। हाँ परशुराम, पितृहंता कार्तवीर्य उपरे शीघ्र प्रतिशोध नहीं मो प्राण को शांति कर बाबा। चिंता करो नहीं माँ, मो उपरे विश्वास रख, मु मोर शपथ निश्चय पूर्ण करिबी। मोर से विश्वास अच्छे परशुराम, किंतु कुह माँ। पुत्र, मु महासती रेणुका ऋषि जमदग्निकर धर्मपत्नी। स्वामी को मृत्यु परे नारी धर्म पालन करी स्वामी को चिताग्नि रे झास देवा मोर परम कर्तव्य। माँ, काल विलंब न करी पितांकर शेष संस्कार पाई चित्ता प्रस्तुत कर बाबा। अग्नि संजोग हेले मु से अग्नि रे तांको गुण कीर्तन करी करी झास देबी। बेस अपेक्षा कर माँ, मु अविलंबे तईर व्यवस्था करुछि। प्रभु नारायण कर हे कारण शरण रक्षण चूड़ामणि दुष्ट विनाशक पतित पावक जीवन रक्षक चक्रपाणी जीवन रक्षक चक्रपाणी। अनंत च्युत परम भगत जमदग्नि सुत डाके बारे अनंत च्युत परम भगत जमदग्नि सुत डाके बारे दियो हे दर्शन देव जनार्दन भक्त निवेदन शुणी थरे प्रभु नारायण प्रभु नारायण प्रभु नारायण नारायण। उठ उठ परम तपस्वी भक्त परशुराम उठ। कि प्रभु नारायण? हाँ भक्त, तुम निष्ठा पर आराधना कातर प्रार्थना रे मु प्रीत होइछि। की बर मागुछ मागो परशुराम। प्रभु जनार्दन, जदि ए अकिंचन प्रति सदय होइछन्ति तेबे मते एही बर प्रदान करन्तु प्रभु। राजा कार्तवीर्य करिहीन कार्य पापिष्ठ अनार्य युद्ध करी बधिछि पामर पितांकु मोहर कामधेनु गाभी आशा करी करिछि शपथ हे जगत नाथ ताहार शोणिता धरी हाते
ମୁଁ ପିତୃତର୍ପଣ କରିବି ଅର୍ପଣ ଦିଅ ଏହି ବର ପ୍ରଭୁ ମୋତେ ଦିଅ ଏହି ବର ପ୍ରଭୁ ମୋତେ। ପରଶୁରାମ, ଏଭଳି ବର ମାଗି ମୋତେ ତମେ ଚିନ୍ତିତ କରି ପକାଇଲ ପରଶୁରାମ। ମୋ ପ୍ରତି ସଦୟ ହୁଅନ୍ତୁ ମହାବାହୁ, ମୋ ପ୍ରତି ସଦୟ ହୁଅନ୍ତୁ। ମୁଁ ଯେପରି ସେଇ ବିଧର୍ମୀ ରାଜା କାର୍ତ୍ତବୀର୍ଯ୍ୟକୁ ବଦ୍ଧ କରି ପିତୃତର୍ପଣ କରେ, ସମଗ୍ର ଧରଣୀକୁ ଏକବିଂଶ ବାର ନିକ୍ଷେତ୍ରୀୟ କରି ଅନ୍ୟାୟର ପ୍ରତିଶୋଧ ନିଏ। ତୁମ ଅନ୍ତରର ଦୁଃଖ ମୁଁ ଜାଣୁଛି ପରଶୁରାମ, କିନ୍ତୁ କାର୍ତ୍ତବୀର୍ଯ୍ୟ ଯେ ଶିବଙ୍କର ପରମ ଭକ୍ତ, ନବରରେ ତାର ସ୍ୱୟଂ ଶଙ୍କର ଘରଣୀ ମା ଉମା ଅବସ୍ଥାନ କରିଛନ୍ତି। କୈଳାସପତି ଶିବଙ୍କ ବରପ୍ରାପ୍ତ ହୋଇ ସେ ଯେ ଅମର। ଓଃ, ମୋ ଶପଥ ତେବେ କଣ ଅକାରଣ ହୋଇଯିବ ପ୍ରଭୁ ଗଦାଧର? ନା ନା ପରଶୁରାମ, ତୁମ ପରି ତପସ୍ୱୀଙ୍କ ପ୍ରାର୍ଥନା କେବେ ନିରର୍ଥକ ହୋଇନପାରେ। ମୁଁ ତୁମ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତୁମକୁ ବିଷ୍ଣୁ ଅଂଶ ପ୍ରଦାନ କରୁଛି। ତୁମେ ମର୍ତ୍ତ୍ୟମଣ୍ଡଳରେ ପୂଜିତ ହେବ ଏକ ଅବତାର ରୂପରେ। କିନ୍ତୁ କିନ୍ତୁ ଏଥିରେ ମୋର ଶପଥ ପୂରଣ ହେବ କିପରି ମହାପ୍ରଭୁ? ଅବିଳମ୍ବେ ତୁମେ କୈଳାସ ପର୍ବତକୁ ଯାତ୍ରା କର ପରଶୁରାମ। ରୁଦ୍ର ଓ ରୁଦ୍ରାଣୀଙ୍କୁ ଆରାଧନା କର। ଭୋଳାନାଥ ସନ୍ତୁଷ୍ଟ ହୋଇ ତୁମକୁ ପ୍ରଦାନ କରିବେ କାର୍ତ୍ତବୀର୍ଯ୍ୟର ମୃତ୍ୟୁଭେଦ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ କରି ମୁଁ ବର୍ତ୍ତମାନ କୈଳାସ ପର୍ବତକୁ ଯାତ୍ରା କରୁଛି ପ୍ରଭୁ। ନିଷ୍ଠାପର ତପସ୍ୟାରେ ସନ୍ତୁଷ୍ଟ କରିବି ପ୍ରଭୁ ଭୋଳାନାଥଙ୍କୁ। ଯାଅ ଯାଅ ଭକ୍ତ ପରଶୁରାମ, ତୁମ କାମନା ସିଦ୍ଧି ହେଉ। प्रभु देव देव शिव कैलासपति श्मशान निवासी दिगंबर महाजति विभूति भूषण नीलकंठ त्रिपुरारी खर्पर धारक रुद्र जटा जट धारी वृषभ वाहन सदा शिव त्रिलोचन विरूपाक्ष महेश्वर प्रभु पंचानन दीन परशुरामे तात दया कर बारे दयावंत प्रभु नाम रटु त्रिपुर रे। ओम नमः शिवाय ओम नमः शिवाय ओम नमः शिवाय। ए कौन समग्र कैलासपुर एपरी कंपन सृष्टि होची काहेकि? आस्थान दोहली उठुची, हिम पर्वतर हिमखंड मान भूपतित हेउची, विगलित हेउची प्रस्तर बुकुरे बारिधारा। निश्चल वनदेश पशुपक्षींकर आब मध्य कर्णगोचर हेउ नाही। एभली काहेकि हेउची प्रभु? प्रिय जमदग्निसुत भक्त परशुराम मते आकुଳରେ ଡାକୁଛି। ସେଇଥିପାଇଁ କୈଳାସପୁରରେ ଏ କମ୍ପନ। ତାର ଭକ୍ତି ଗଦଗଦ ଆର୍ତ୍ତ ଆବେଦନରେ ଭୂପତିତ ହେଉଛି ହିମଖଣ୍ଡ। ବନର ପକ୍ଷୀକୂଳ ଆଜି ସେଇଥିପାଇଁ ନିସ୍ତବ୍ଧ। भक्तर विकल डाक शुणी किपरि तुमे नीरवरे कैलासपुरे अवस्थान करुछ प्रभु? दर्शन दे तार दुख मोचन कर। हाँ पार्वती, सही कथा चिंता करी मु पड़िछि महाद्वंद्वरे। द्वंद्वरे? ए कि विचित्र कथा कहूछ प्रभु? मु ठीक कहूछि पार्वती। परशुरामर प्रार्थना मते एक विराट परीक्षार सम्मुखीन करिछि। से जे बर कामना करुछि से कथा मु भल भावे जाने। जमदग्नि सुत एमिति की वर मागी पारे जे जहा देवदेव महादेवंक पक्षे प्रदान करिबा असंभव? हाँ भवानी, भक्त परशुराम सेहीपरि एक असंभव बर मो निकटु आशा करे। कटाळ न करी मते फेडी कुह प्रभु, की बर से चाहे? भक्त परशुराम चाहे निहत करिब तार पितृहंता कार्तवीर्यकु, एक विंश बार निक्षेत्रीय करिब ए महिमंडल।
ଅସମ୍ଭବ। ରାଜା କାର୍ତ୍ତବୀର୍ଯ୍ୟ ଉପରେ ମୁଁ ସନ୍ତୁଷ୍ଟ। ସେ ମୋର ପରମ ସେବକ, ମୋ ଭକ୍ତ। ମୁଁ ଅବସ୍ଥାନ କରେ ତାର ରାଜନଗରରେ। ତାକୁ ବଧ କରିବାର ଅର୍ଥ ମୋତେ ଅବମାନନା କରିବା। ମୁଁ କ'ଣ ଭୁଲ କହିଲି ପ୍ରଭୁ? ସେହି କଥା ତ ମୋତେ ଚିନ୍ତାରେ ପକାଇଛି ଦେବୀ। ଏତେ ନିଷ୍ଠାରେ ମୋତେ ସିଏ ପ୍ରାର୍ଥନା କରୁଛି। ନିଷ୍ଫଳ ହେବ ତାର ପ୍ରାର୍ଥନା। କିନ୍ତୁ ଦେବୀ, ସେ ଯେ ପରମ ପୁରୁଷ ନାରାୟଣଙ୍କୁ ତପ କରି ବିଷ୍ଣୁ ଅଂଶ ଲାଭ କରିଛି। ମର୍ତ୍ତ୍ୟମଣ୍ଡଳରେ ସେ ଏକ ବିଷ୍ଣୁ ଅବତାର। ମୁଁ ବର ପ୍ରଦାନ ନ କଲେ ମଧ୍ୟ ସ୍ୱୟଂ ବିଷ୍ଣୁ ଅପରାଧୀ କାର୍ତ୍ତବୀର୍ଯ୍ୟକୁ ନିହତ କରିବାର ଉପାୟ କହିଦେବି। ଅସମ୍ଭବ। ଏପରି ହେଲେ ହରିହରଙ୍କର ହେବ ତୁମୁଳ ସଂଗ୍ରାମ। ଶୁଣ ଦେବୀ, ଭକ୍ତ ପରଶୁରାମ କେବଳ ମୋତେ ଡାକୁନାହିଁ, ମା ମା ବୋଲି ତୁମକୁ ମଧ୍ୟ ସେ କାତରରେ ଡାକିବାର ଲାଗିଛି। ମୋତେ ଡାକୁଛି ମା ମା ବୋଲି? ହଁ ଦେବୀ, ସ୍ଥିର ମନରେ ଶ୍ରବଣ କର। माता गिरिराजसुता चिन्मयी चिरवन्दिता शाकम्भरी जगन्माता विश्वजननी डाके अकिञ्चन सुत रखबारे मो महत तब पदे मो आश्रित गिरिनन्दिनी ढाळ बारे करुणा बारी दयामयी कर दया देवी शंकरी। स्वयं विष्णु अवतार परशुराम मते मध्य विकଳରେ ଡାକୁଛନ୍ତି ମାତା ମାତା ବୋଲି। ହଁ ଦେବୀ, ଏବେ ତୁମେ ପରାମର୍ଶ ଦିଅ, ଏଭଳି ପରିସ୍ଥିତିରେ ମୁଁ କ'ଣ କରିପାରେ? ଅବିଳମ୍ବେ ଦର୍ଶନ ଦିଅ ପ୍ରଭୁ। ପରଶୁରାମଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ଅଧୈର୍ଯ୍ୟ ହୁଅ ନାହିଁ ଦେବୀ। ନିଜେ ବିଷ୍ଣୁ ଯେତେବେଳେ ମୋତେ ପ୍ରାର୍ଥନା କରୁଛନ୍ତି, ତୁମକୁ ମାତା ମାତା ବୋଲି ଆକୁଳରେ ଡାକୁଛନ୍ତି, ସେତେବେଳେ ମୁଁ ନିଶ୍ଚୟ ଦର୍ଶନ ଦେବି। କିନ୍ତୁ ପ୍ରଭୁ, ଛାର କାର୍ତ୍ତବୀର୍ଯ୍ୟକୁ ନିହତ କରିବା ପାଇଁ ବିଷ୍ଣୁଙ୍କ ଅଂଶ ଅବତାର ପରଶୁରାମ ତୁମକୁ ପ୍ରାର୍ଥନା କଲେ କାହିଁକି? এই ରହସ୍ୟ ତ ମୁଁ ଭେଦ କରିପାରୁନାହିଁ। ମନେ ରଖ ପ୍ରିୟେ, ମୁଁ କାର୍ତ୍ତବୀର୍ଯ୍ୟର ତପସ୍ୟାରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥିଲି, କିନ୍ତୁ ସେ ସେହି ବରର ଅପବ୍ୟବହାର କଲା। ବଳପୂର୍ବକ କାମଧେନୁ ଗାଭୀକୁ ହରଣ କରିବାକୁ ଯାଇ ଯୁଦ୍ଧ କଲା ଋଷି ଯମଦଗ୍ନିଙ୍କ ସହିତ। ବିନାଶ ପାଇଁ ପ୍ରୟୋଗ କଲା ମୋର ପ୍ରଦତ୍ତ ମହାଦଣ୍ଡ। ବନ୍ଦ କରନ୍ତୁ ପ୍ରଭୁ। ପାପୀ ନରାଧମ କାର୍ତ୍ତବୀର୍ଯ୍ୟ ଉପଯୁକ୍ତ ଶାସ୍ତି ପାଇବା ଉଚିତ। ଧୈର୍ଯ୍ୟ ଧର ଦେବୀ ପାର୍ବତୀ। ଏହାର ବିହିତ ପ୍ରତିକାର ପାଇଁ ମୁଁ ଅବିଳମ୍ବେ ଦର୍ଶନ ଦେଉଛି ପରଶୁରାମଙ୍କୁ। ପ୍ରଭୁ ପ୍ରଭୁ ଶଙ୍କର, ତବ ଦର୍ଶନ ଲାଭ କରି ମୋ ଜୀବନ ସାର୍ଥକ ହୋଇଛି ପ୍ରଭୁ। ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ହୋଇଛି ପରଶୁରାମ। ମାଗ, କି ବର ମାଗୁଛ ମାଗ, ମୁଁ ଆନନ୍ଦରେ ତାହା ପ୍ରଦାନ କରିବି। ପିତୃହନ୍ତା କାର୍ତ୍ତବୀର୍ଯ୍ୟକୁ ନିହତ କରିବା ପାଇଁ ମୋତେ ଅସ୍ତ୍ର ପ୍ରଦାନ କରନ୍ତୁ ପ୍ରଭୁ। ବର ଦିଅନ୍ତୁ, ମୁଁ ଏକବିଂଶ ବାର ସମଗ୍ର ପୃଥିବୀକୁ ନିକ୍ଷେତ୍ରୀୟ କରିବା ପାଇଁ ସମର୍ଥ ହୁଏ। ତଥାସ୍ତୁ। ନିଜ ଲକ୍ଷ୍ୟ ପୂରଣ କର ପରଶୁରାମ। ତୁମର ବିଜୟ ପାଇଁ ଏଇ ନିଅ, ମୁଁ ପ୍ରଦାନ କରୁଛି ମୋର ପାଶୁପତ ଅସ୍ତ୍ର। ପ୍ରଭୁ। ହଁ ପରଶୁରାମ, ମହାଦଣ୍ଡ ଅସ୍ତ୍ରଠାରୁ ଏହା ଶତସହସ୍ର ଗୁଣରେ ଶକ୍ତିଶାଳୀ। ମୁଁ ଧନ୍ୟ ହେଲି ପ୍ରଭୁ ସଦାଶିବ, ମୁଁ ଧନ୍ୟ ହେଲି। ଏଥରକ ପିତୃହନ୍ତାକୁ ଉପଯୁକ୍ତ ଶାସ୍ତି ଦେଇପାରିବି। ତାର ରକ୍ତରେ କରିବି ତର୍ପଣ। ଏକବିଂଶ ବାର ନିକ୍ଷେତ୍ରୀୟ କରିବି ସମଗ୍ର ଧରଣୀକୁ। ଯାଅ ବୀର ପରଶୁରାମ, ଲକ୍ଷ୍ୟ ପଥରେ ଅଗ୍ରସର ହୁଅ। ମହାରାଜ କି ସମ୍ବାଦ ମହାମନ୍ତ୍ରୀ? ବଳାହାକପୁର ରାଜ୍ୟରେ ଘୋର ବିପଦ ଦେଖା ଦେଇଛି ମଣିମା।
कार्तवीर्यर राज्य बलाहकपुर विपद तुमर मति विभ्रम है नहीं तो महामंत्री? ମୁଁ ସତ କହୁଛି ମଣିମା, ବଳାକପୁରକୁ ଘୋଟି ଆସୁଛି ବିପଦ। ଗତ କିଛି ଦିନ ହେବ ତାର ସଂକେତ ପ୍ରକାଶ ପାଇଛି ରାଜ୍ୟରେ। की संकेत? ଅନେକ ବିଲକ୍ଷଣ ମଣିମା। ଶକୁନଗଣ ଆକାଶରେ ଘୁରି ବୁଲୁଛନ୍ତି, ନବରରେ ଶୃଗାଳ ପ୍ରବେଶ କରି ବିକଟାଳ ଧ୍ୱନି କରୁଛନ୍ତି ଏବଂ ନିଶବ୍ଦ ରାତ୍ରିରେ ରାବ ଦେଉଛନ୍ତି ପେଚକମାନେ। ए सब भीरु भयतुर हीन वीर्य व्यक्ति मानकर का पुरुषतार चिंता? ନା ନା ମଣିମା, ଜ୍ୟୋତିଷମାନେ ଭବିଷ୍ୟତବାଣୀ ଶୁଣାଇଛନ୍ତି ଯେ ରାଜ୍ୟକୁ ମାଡ଼ି ଆସୁଛି ଘୋର ବିପଦ। भविष्यतवाणी सेई अपरिणामदर्शी ज्योतिष मानक मु मृत्युदंड देवी महामंत्री। से मानक आसंता काली मो सम्मुखरे उपस्थित कराओ। କିନ୍ତୁ ମଣିମା, ओ महामंत्री, ଆଜି ଦକ୍ଷିଣ ନଗର ରକ୍ଷକ ଶ୍ଵେତପଦ୍ମ ଠାରୁ ସମ୍ବାଦ ପାଇଲି। की संवाद महामंत्री? ଋଷି ଯମଦଗ୍ନିଙ୍କ ସୁତ ବୀର ପରଶୁରାମ ଯୁଦ୍ଧ କରିବା ପାଇଁ ପ୍ରବେଶ କରିଛନ୍ତି ଏ ରାଜ୍ୟରେ। ସେ ନେବେ ପିତୃହତ୍ୟାର ପ୍ରତିଶୋଧ। प्रतिशोध? एथिपाई तुमे आतंकित महामंत्री? छार तपस्वी परशुराम करिब वीर कार्तवीर्य सहित युद्ध, तेरे से मध्य ठीक जमदग्नि परी उपयुक्त पराभव भोग करिब महामंत्री। मु बिना दयारे हत्या करिबी आउ एक ब्राह्मण संतान को। କିନ୍ତୁ ମଣିମା, जाओ बलाहकपुरर योद्धा सेना बाहिनी को सज्जित कर। अविलंबे से माने युद्ध पाई प्रस्तुत हुंतु। ପରଶୁରାମଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ ପରିଣତି ମଙ୍ଗଳକର ହେବ ନାହିଁ ମଣିମା। वृथा वाक्याले प्रयोजन नहीं महामंत्री। जाओ अविलंबे सेनापति को युद्ध पाई मोर निर्देश दियो। ଆଦେଶ ତବ ଶିରୋଧାର୍ଯ୍ୟ ମଣିମା। ସ୍ୱାମୀ, ମୁଁ ସମସ୍ତ ସମ୍ବାଦ ଅବଗତ ହେଇଛି। ଅସଂଖ୍ୟ ରଥାରୋହୀ, ଗଜାରୋହୀ, ସୈନିକ, ସେନାପତି ବୀର ପରଶୁରାମଙ୍କ ସହିତ ଯୁଦ୍ଧ କରି ନିହତ ହୋଇଛନ୍ତି। ସେ ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ରାଜ୍ୟ ଆକ୍ରମଣ କରିଛନ୍ତି। ମୋ ସାନକୁହା ମାନି ତୁମେ ତାଙ୍କ ଶରଣ ଭିକ୍ଷା କର ସ୍ୱାମୀ। ना असंभव। कार्तवीर्य भीरु का पुरुष नुहे मनोरमा। से पुणी शरण भिक्षा करिब जणे जटाधारी तपस्वी निकटरे। ସ୍ୱାମୀ, ମୁଁ ତୁମ ପାଦ ଧରି ମିନତି କରୁଛି ସ୍ୱାମୀ, ତୁମେ ଏ ଯୁଦ୍ଧରୁ କ୍ଷାନ୍ତ ହୁଅ। मनोरमा, अली करे पति है तुमे परशुराम सह न कर रण अली करे पति है शिव पूजा करी पाइछि से बर विष्णु अंशे पुणी तार अवतार शिव पूजा करी पाइछि से बर विष्णु अंशे पुणी तार अवतार समरे पशिले समूले नासिब शुणिछि से परा करिछि पण अली करे पति है तार पदे जाई पशिले शरण क्षमा देई पारे तपस्वी ब्राह्मण तार पदे जाई पशिले शरण क्षमा देई पारे तपस्वी ब्राह्मण बलाहकपुर हे बछर खार पति देव मोर मिनति सुण अली करे पति है तुमे परशुराम सह न कर रण अली करे पति है मनोरमा, तुमे वीर कार्तवीर्यर पत्नी हेबा पई अयोग्य। मोते तुमे परामर्श देउछ भीरु आउ का पुरुष परी शत्रु निकटरे शरण भिक्षा करिया पई। ମୋ ନିବେଦନ ରଖ ସ୍ୱାମୀ। ପରଶୁରାମ ସାମାନ୍ୟ ତପସ୍ୱୀ କିମ୍ବା ବୀର ପୁରୁଷ ନୁହନ୍ତି। ସେ ସ୍ୱୟଂ ବିଷ୍ଣୁଙ୍କର ଅବତାର। ତାଙ୍କ ନିକଟରେ ଶରଣ ପଶିଲେ ବୀର କାର୍ତ୍ତବୀର୍ଯ୍ୟଙ୍କୁ ନିନ୍ଦା ହେବ ନାହିଁ ସ୍ୱାମୀ। दूर हो मो सम्मुखरु भीरु नारी। ସ୍ୱାମୀ, ମୋ ଅନୁରୋଧ ଥରେ ରକ୍ଷା କର ସ୍ୱାମୀ, ମୋ ଅନୁରୋଧ ଥରେ ରକ୍ଷା କର। अनुरोध शरण भिक्षा पई अनुरोध?
तुमरे अनुरोधर प्रतिबदल मोर निष्पत्ति श्रवण कर मनोरमा। मु युद्ध यात्रा करने पूर्व तुमको निर्वासित करी ए राज्य स्वामी भीरु आउ भयातुरा नारी ए राज्य स्थान नहीं के अच्छे आदेश दियंतु मणिमा। महामंत्री काल विलंब न करी महापाठ दे रानी मनोरमा को ए राज्यर निर्वासन कर छाड़ी आस पूर्व सागर तटर कानन मध्य जाओ यह मोर आदेश। मणिमा जाओ यथा आज्ञा महाराज। महामंत्री किंबा कटुआल हस्तरे मते निर्वासन दंड देबार आवश्यकता पड़िबो नाही स्वामी। मु बेस अनुमान करि पारुछि एहर शेष परिणति कोन हबो। वीर कार्तवीर्य तेबे मृत्युवरण करिवो छार एक तपस्वी हस्तरे। स्वामी स्त्री होई मु से कथा मुखरे उच्चारण करि पारिबि नहीं किंतु को अटकी गल काहेकि बौद्ध जंत्रणा भोग करी तीड़ तीड़ दुख पाइबा अपेक्षा मु बरं बरण करुछि इच्छा मृत्यु आउ निर्वासन दंड भोग करबाकू किबा तुमर असहाय परिणति देखिबाकू मु आउ यह जगतर नथिबि स्वामी। मनोरमा हाँ स्वामी मोर केवल लोड़ा तुमर पाद धूली। मनोरमा महारानी ए कौन है महामंत्री ए कौन है? महारानी इच्छा मृत्यु वरण कर मणिमा। प्राण पक्षी उड़ी जाइए केवल भूपतित होइछि मोर शरीर। मनोरमा शेष को इच्छा मृत्यु वरण कर चली गला तेबे कौन महामंत्री? मणिमा ना ना दुर्बलता बहु पक्षे शोभा पाएना महामंत्री। मो परशुरामर सम्मुखीन हेबी उपयुक्त पराभव देवी से दुष्ट ब्राह्मण को। महामंत्री आदेश दियंतु मणिमा। जाओ यथा शीघ्र सैन्य प्रस्तुत कर अविलंबे मु अवतीर्ण हेबी युद्ध क्षेत्र रे। आदेश तब शिरोधार्य मणिमा। मूर्ख कार्तवीर्य तोर समस्त सेना सेनापति एबे भूल लुंठित शकुन श्रृगालर सी होइछि आहार एबे तोर मृत्यु समय उपस्थित इष्ट स्मरण करी जमदग्नि सुत परशुरामर सम्मुख रे दंडायमान हुआ। छार सेना सेनापति को युद्ध रे परास्त करे निज को महान योद्धा बोली कहे की घोषणा करूछ भंड तपस्वी। जम तोर कार्तवीर्य रण क्षेत्र रे अवतीर्ण एबे देखा तोर बड़ वीर्य। उपयुक्त समय उपगत कार्तवीर्य अविलंबे तते हत्या कले मु तो रक्त रे करिबे आज पितृ तर्पण तापरे एकविंश बार निक्षेत्री करिबी एई समग्र धरणी को। गदा धनु तीरे करिबी प्रहार अरे गदा धनु तीरे करिबी प्रहार छाड़ब मुसल कार्तवीर्य भेदिब आकाश करिब विनाश प्रकटित सते कोटि सूर्य। मरिबु निश्चय प्राणे थिले भय छाड़ी जाओ एही रणभूमि अरे मरिबु निश्चय प्राणे थिले भय छाड़ी जाओ एही रणभूमि। मुहि महाकाल ब्रह्म शिव बल मुहि महाकाल ब्रह्म शिव बल घेनी जगत रे अछि जन्मी घेनी जगत रे अछि जन्मी। जाने जाने कार्तवीर्य छार धनु तीर देखाऊ पामर परशु घाते देवी सबु चूरी देख रण क्षेत्रे सैन्य तोर जेते गड़ुछंती सम्मुखरे मरी। अरे मंदमती मोर पिता प्रति करिअछु जेउ हीन कार्य तार परिणति भोगिबु संप्रति अस्त्रधर भीरु कार्तवीर्य। वृथा वाक्य नहीं प्रयोजन
रे जमदग्निसुत परशुराम देखा तोर बल वीर्य पराक्रम केते। ओ ए कौन सामान्य तपस्वी ब्राह्मण संतान मोर समस्त अग्निवर्षी बाण को पराहत कर दउची ज्वालामुखी शराघात मते करुची अस्तव्यस्त। आउ चिंतित कहीं कार्तवीर्य एबे मृत्यु सन्निकट जमदेव तोर पांजी पोछि सारिलेनी स्थिर न रही अस्त्र निक्षेप कर कार्तवीर्य। रे रे जमदग्निसुत परशुराम एबे मृत्यु पाई प्रस्तुत हुआ। शिवदत्त एही महाशक्ति मुहि पेशु अछि देख आकाश रे रही उल्का सम से ही छूटे भयंकरे चतुर्दिगे सते अग्निवृष्टि करे ब्रह्मा विष्णु शिव न पारिबे रखी उड़ी जीव तपितर प्राण पक्षी। देखिली तोहर शेष अस्त्र बल महादंड पेशु मूर्ख राज महादंड पेशु मूर्ख राज पाशुपत अस्त्र करुछि निक्षेप रोध तार गति तू ही आज रोध तार गति तू ही आज। सत महादंड करिब से चूर्ण हेबो एबे मोर इच्छा पूर्ण हेबो एबे मोर इच्छा पूर्ण तोर रक्ते शुण मो पितृतर्पण होइबरे करी अछि पण होइबरे करी अछि पण। एक ही भयंकर शक्ति एक ही प्रलयंकर अस्त्र शत शत वज्र परी धावित से मोहरी सम्मुखे रोध करी महादंड गतिपथ तेबे कण मृत्यु मोर सुनिश्चित। ब्रह्म हत्या कामधेनु हरणर फल भोगिली एथर। पितृहंतर एई रक्ते आजि करिबि मु पितृतर्पण आउ परे परे परशु धरी भूलिबि ब्रह्मांड एक विंश बार निक्षेत्रिय करिबि पृथिवी। हा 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 हा।